ଏଇଟା ଭାଷା କାର୍ଯ୍ୟପୁସ୍ତିକା, ତୃତୀୟ ଶ୍ରେଣୀ। ଆମେ ଦେଖିବା ସପ୍ତାହ 3, ପାଠ 13। ଅକ୍ଷର ଯୋଡ଼ି ଶବ୍ଦ ଗଢ଼, ପଢ଼ ଓ ଲେଖ। ଓଡ଼ଶ, ପଣସ, କୈଳାସ, ଓଢ଼ଣା। ତଳେ ଦିଆଯାଇଥିବା ଅକ୍ଷର ଗୁଡ଼ିକରେ ଉପଯୁକ୍ତ ମାତ୍ରା ଯୋଡ଼ି ଶବ୍ଦ ଗଢ଼, ପଢ଼ ଓ ଲେଖ। ଏଇଟା ଦେଇଛି ଆକାର, ହ୍ରସ୍ୱ ଦୀର୍ଘ ଉକାର, ହ୍ରସ୍ୱକାର, ଦୀର୍ଘ ଉକାର, ଐକାର। ଯେପରି ଶୈଳ, ଯେପରି ସାପ, ନାରୀ, ନୀଳ, ନୃପ, କାମ, ମାସ, କାନ, ମୁଖ, ପାରା, ମୁକ, ନାକ, ମକା। ଏଠି ଦେଇଛି, ଏଇଟା ପଢ଼ିବା ପାଇଁ ଦେଇଛି, ପଢ଼ିବ। ତାପରେ ପ୍ରଶ୍ନ ପଢ଼ି ଗୋଟିଏ ଶବ୍ଦରେ ଉତ୍ତର ଲେଖ। ଆମ ରାଜ୍ୟର ନାମ କ'ଣ? ଆମ ରାଜ୍ୟର ନାମ ଓଡ଼ିଶା। ଆମ ଦେଶର ଜାତୀୟ ପକ୍ଷୀର ନାମ କ'ଣ? ଆମ ଦେଶର ଜାତୀୟ ପକ୍ଷୀର ନାମ ମୟୂର। ଓଡ଼ିଆ ମାସ ଗଣନାରେ ଆଗ କେଉଁ ମାସ ପଡ଼େ? ବୈଶାଖ ମାସ। ପାଠ 14। ଅକ୍ଷର ଯୋଡ଼ି ଶବ୍ଦ ଗଢ଼, ପଢ଼ ଓ ଲେଖ। ପାଷାଣ, ଭୂଷଣ, ଝୁଲଣ, ଭଣ ଭଣ। ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦ ବାଛି ବାକ୍ୟ ଗୁଡ଼ିକ ପୂରଣ କର। ଘଡ଼ଘଡ଼ି ବିଜୁଳି ସହିତ ବରଷା ହେଲା। ଚାଉଳରୁ ଭାତ ହୁଏ। ବାଘ ବଣରେ ରହେ। ଚିତ୍ର ଦେଖି ନାମ ଲେଖ। ଏଇଟା ହେଉଛି ଭାଲୁ, ମୂଷା, ଏଇଟା ଚଟିଆ, ଏଇଟା ପଣସ। ତାପରେ ବାକ୍ୟ ଗୁଡ଼ିକୁ ପଢ଼ିବ। ପାଠ 15, ସପ୍ତାହ 3। ଶବ୍ଦ ଗଢ଼, ପଢ଼ ଓ ଲେଖ। ପାଠକ, ନାୟକ, ଗାୟକ, ଆୟୋଜକ। ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଢ଼ ଓ ଲେଖ। ଯେପରି କୋଠରୀ, ବୈଠକ, ଗୟଳ, କବାଟ, ଗଠନ, ପୋଟଳ, ନଳ। ଏମାନଙ୍କ ମଧ୍ୟରୁ କେଉଁମାନେ ଉଡ଼ିପାରନ୍ତି? ଦିଆଯାଇଥିବା ଖାଲି ସ୍ଥାନରେ ସେମାନଙ୍କ ନାମ ଲେଖ। କିଏ ଉଡ଼ିପାରୁଛି? ମୟୂର, କପୋତ, କୋଇଲି ଆଉ ଶୁଆ। ଏଇଟା ବାକ୍ୟ ଗୁଡ଼ିକୁ ପଢ଼ିବ। ଏଇଟା ଆସିଲା ପାଠ 16। ଅକ୍ଷର ଯୋଡ଼ି ଶବ୍ଦ ଗଢ଼, ପଢ଼ ଓ ଲେଖ। ପଥିକ, ଫାଟକ, ମୌଳିକ, ପୌରାଣିକ। କୋଠରୀରେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ପ୍ରଥମ ଅକ୍ଷର ଗୁଡ଼ିକ ନେଇ ନୂଆ ଶବ୍ଦ ଗଢ଼ି ତଳ କୋଠରୀରେ ଲେଖ। ଯେପରି ମକା ଆଉ ଥାଳ ମିଶି କ'ଣ ହେଲା? ମଥା। ରସୁଣ ଥଳି ହେଲା ରଥ। ଫଳ ଆଉ ଗୁଡ଼ ଫଗୁ। ମୌନ ଆଉ କାତ ମୌକା। କରତ ଆଉ ଥାକ କଥା। କୋଠରୀର ଚିତ୍ର ଭିତରୁ ତୁମକୁ ଭଲ ଲାଗୁଥିବା ଛବି ଉପରେ ଗୋଲ ବୁଲା ଓ ତାହାର ନାମ ଲେଖ। ଏଇଠି ତମେ ଗୋଲ ବୁଲେଇକି ଲେଖିବ। ଏଇଠି କ'ଣ ଲେଖା ହେଇଛି? ଫୁଲ, ଡଙ୍ଗା ଆଉ ବେଲୁନ ଭଲ ଲାଗୁଛି। ତମମାନଙ୍କୁ ଯାହା ଭଲ ଲାଗୁଛି, ତମେ ସେଇଟା ଲେଖିବ। ଏଇଟା ବାକ୍ୟ ଗୁଡ଼ିକୁ ପଢ଼ିବ। ପାଠ 17। ଅକ୍ଷର ଯୋଡ଼ି ଶବ୍ଦ ଗଢ଼, ପଢ଼ ଓ ଲେଖ। ଉଇ, ଆଈ, ଉଣା, ପାଉଣା, ମନ ଉଣା। ଚିତ୍ର ଦେଖି ତଳ କୋଠରୀରେ ତାହାର ନାମ ଲେଖ। ଏଇଟା ପିଜୁଳି, ଏଇଟା ଗାଈ, ଆଈ ଆଉ କାଉ। ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକୁ ପଢ଼। ଏଇଟା ପଢ଼ିବ। ତାପରେ ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦ ବାଛି ବାକ୍ୟ ପୂରଣ କର। ସକାଳୁ ଉଷା ପଡ଼ିଆକୁ ଖେଳିବାକୁ ଗଲା। ଗଛ ଉପରେ କାଉ ବସିଥିଲା। ସୋନାଲି ଓ ବୈଶାଳୀ ଚିଡ଼ିଆଖାନାରେ ଗୟଳ ଦେଖିଲେ। ତାପରେ ପାଠ 18, ମାନ ନିର୍ଦ୍ଧାରଣ ଓ ପୁନରାଲୋଚନା। ଏଇଟା ସପ୍ତାହ 3ର ଦିବସ 6। ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଢ଼, ପଢ଼ ଓ ଲେଖ। ଓଡ଼ିଶା, ସୈନିକ, ଶୌଚାଳୟ, ଉଷା, ରଥ, ଗାଈ, ଚାଳ, କଳ, ଉଣା ଆଉ କଉ। ଏଇଟା ଶବ୍ଦ ଗୁଡ଼ିକ ପଢ଼ିବ। ତାପରେ ଏଇଟା ଶ୍ରୁତ ଲିଖନ ଦିଆଯାଇଛି। ଦେଶ, ଭୂମି, ଶୁଆ, ତୈଳ, ଘୋଡ଼ା, ନୌକା, ମଧୁର, ମଣିଷ, ଚିଲିକା, ବାଘ। ଅକ୍ଷର ଯୋଡ଼ି ଶବ୍ଦ ଗଢ଼, ପଢ଼ ଓ ଲେଖ। ଓଜନ, ଶୟନ, ନୟନ, ଯୋଗାସନ। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ମୋତେ ପଣସ ଖାଇବାକୁ ଭଲ ଲାଗେ। ଗୟଳ କୋଳଥ ଖାଇଲା। ସୀମା ନୌକାରେ ନଦୀ ପାର ହେଲା। ଏଇଟା ତମ ତୃତୀୟ ସପ୍ତାହ ପଢ଼ି ସରିଗଲା।